ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଖାଲସା ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, ଆଜିଠୁ ଆପଣଙ୍କ ଖାତାରେ ଟଙ୍କା ଟ୍ରାନ୍ସଫର୍ କରିବେ ସରକାର। ଆସନ୍ତୁ, କେଉଁ ଦିନ ଉଠାଇ ପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ମହିଳା ଜନଧନ ଆଧାରରେ ଲାଭାର୍ଥୀଙ୍କୁ କାଲିଠୁ ବ୍ୟାଙ୍କ ଖାତାରେ 500 ଟଙ୍କା ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଯିବ। କେନ୍ଦ୍ର ସରକାରଙ୍କ ଲକଡାଉନ ଘୋଷଣା ପରେ ଗରିବମାନଙ୍କୁ ଆଶ୍ୱସ୍ତି ଦେଇ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ ପ୍ରତି ମାସ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଜରିଆରେ ଟଙ୍କା ଦେବାକୁ ଘୋଷଣା କରିଥିଲେ। ପ୍ରତିମାସ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗାମୀ 3 ମାସ ପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଟଙ୍କା ଦିଆଯିବ। ଏବେ କରୋନା ଭାଇରସର ସଂକ୍ରମଣକୁ ଦେଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମୂଳ ବ୍ୟାଙ୍କ ଖାତାଧିକାରୀଙ୍କୁ ସେମାନଙ୍କର ଆକାଉଣ୍ଟ ନମ୍ବର ଆଧାରରେ ଏକ ଟାଇମ୍ ଟେବୁଲ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଟାଇମ୍ ଟେବୁଲ୍ ଅନୁଯାୟୀ ଲାଭାର୍ଥୀ ନିଜର ଆକାଉଣ୍ଟରୁ ଏହି ଟଙ୍କା କାଢ଼ିପାରିବେ। ବ୍ୟାଙ୍କ ଏହି ଟାଇମ୍ ଟେବୁଲକୁ ନେଇ କହିଛି ଯେ ଏହା କେବଳ ଏହି ମାସ ପାଇଁ ସିଲ୍ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏହି ଟାଇମ୍ ଟେବୁଲ୍, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁମାନେ, ଜନଧନ ମହିଳା ଲାଭାର୍ଥୀମାନଙ୍କୁ ସେମାନଙ୍କର ଆକାଉଣ୍ଟ ନମ୍ବର ଆଧାରରେ ଅର୍ଥ କାଢ଼ିବାକୁ ଅନୁମତି ଦେଇଛି କେନ୍ଦ୍ର ସରକାର। ତେବେ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁ ଖାତାଧିକାରୀଙ୍କ ଆକାଉଣ୍ଟ ନମ୍ବର ଶେଷ ଅଙ୍କ 0 କିମ୍ବା 1 ରହିଛି, ସେମାନେ ଏପ୍ରିଲ 3ରେ ନିଜ ଆକାଉଣ୍ଟରେ ଏହି ଅର୍ଥ କାଢ଼ିପାରିବେ। ଏହା ବ୍ୟତୀତ ଅନ୍ୟ କୌଣସିର ନମ୍ବରକୁ ଅର୍ଥ ଉଠାଇବାକୁ ଅନୁମତି ଦିଆଯିବ ନାହିଁ ବୋଲି ବ୍ୟାଙ୍କ ଦ୍ୱାରା ସୂଚନା ଦିଆଯାଇଛି। ଏହିପରି ଯେଉଁ ଖାତାଧିକାରୀଙ୍କ ଆକାଉଣ୍ଟରେ ଶେଷ ନମ୍ବର 2 ଓ 3ରେ ଶେଷ ହୋଇଛି, ସେମାନେ ଏପ୍ରିଲ 3 ଓ 4ରେ ନିଜ ଖାତାରୁ ଅର୍ଥ ଉଠାଇ ପାରିବେ ବିନା କାରଣର ସହିତ। ଏହାପରେ ଏପ୍ରିଲ 5 ଓ 6ରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଯାହାର ଆକାଉଣ୍ଟ ଶେଷ ଅଙ୍କ 4 ଓ 5 ରହିଛି, ସେମାନେ ଏହି ଅର୍ଥକୁ ଏପ୍ରିଲ 7ରେ ଉଠାଇ ପାରିବେ। ଠିକ୍ ସେହିଭଳି 6 ଓ 7ରେ ଶେଷ ହୋଇଥିବା ଆକାଉଣ୍ଟ ନମ୍ବର ନିଜ ଖାତାରୁ ଏପ୍ରିଲ 8ରେ ଟଙ୍କା କାଢ଼ିପାରିବେ। ତେବେ ଏହାପରେ ଏପ୍ରିଲ 9 ପରେ କେଉଁ ଦିନ ବି ଟଙ୍କା କାଢ଼ିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ। ଯେଉଁ ଖାତାଧିକାରୀଙ୍କ ଆକାଉଣ୍ଟ ନମ୍ବରରେ ଶେଷ ଅଙ୍କରେ 8 ଓ 9 ରହିଛି, ସେମାନେ ଏପ୍ରିଲ 9 ପରେ ଏହି ରାଶି କାଢ଼ିପାରିବେ। ବ୍ୟାଙ୍କ ସମସ୍ତ ଗ୍ରାହକମାନଙ୍କୁ ଅନୁରୋଧ କରୁଛି ଯେ ନିଜର ସୁରକ୍ଷା ଓ ଅନ୍ୟ ଲୋକର ସୁବିଧାକୁ ଧ୍ୟାନରେ ରଖି ସାହାଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନ୍ୟୁଜ୍ଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।